କବାଟରେ ତାଲା, ବିକାଶରେ ତାଲା। ନୂଆପଡ଼ାର କୋମନାରେ ଆରମ୍ଭ ହେଲାଣି ଦାଦନ ଋତୁ। ପ୍ରଚାରରେ ସୀମିତ ଶ୍ରମିକଙ୍କୁ 300 ଦିନର କାମ ଘୋଷଣା। କାମ ମିଳୁନଥିବାରୁ ଘରେ ତାଲା ପକାଇ ଦାଦନ ଯାଉଛନ୍ତି ଶ୍ରମିକ। କୋମନାରେ ବାସ୍ତବତା ପରଖି ଥିଲା ଅର୍ଗସ ଟିମ। ଏ ଯେ ଚିତ୍ର ହିଁ ବୟାନ କରୁଛି, ଇଏ ଦୀର୍ଘ ଦିନ ହେଲାଣି ଏ କବାଟ ଖୋଲାଯାଇନି, ଏଠି ତାଲା ପଡ଼ିଛି। ଦେଖନ୍ତୁ ଏ ଘରେ ମଧ୍ୟ କେହି ନାହାନ୍ତି। ଖପୁରୀ ଘର 130 ନମ୍ବର ପଡ଼ିଛି, କିନ୍ତୁ ସେ ଚିତ୍ର ହିଁ ବୟାନ କରୁଛି ଯେ ଇଏ ଦୀର୍ଘ ଦିନ ଧରିକି ତାଲା ପଡ଼ିଛି। ପ୍ରଚାରରେ ବଡ଼ ସତ, ଗ୍ରାଉଣ୍ଡରେ ବଡ଼ ମିଛ। ଘୋଷିତ 20 ବ୍ଲକରେ ମିଳୁନି କାମ, ଏବେ ପୁଣି ଯୋଡ଼ିଲେ 10 ବ୍ଲକ। କୁମନାର ଦାଦନଗଡ଼ ରଜନା ଗାଁର ଗ୍ରାମରକ୍ଷୀ ତେଜମଲ୍ଲ ହରିଜନଙ୍କ ଆଖିରେ ଦାଦନ ଯାତନାର ଲୁହ ଓ ମନରେ ସରକାରଙ୍କ ବ୍ୟବସ୍ଥା ପ୍ରତି ବିତୃଷ୍ଣାର କୋହ। ତେଜମଲ୍ଲଙ୍କ ମୁହଁରେ ଗାଁର ଦାଦନ ଯାଇଥିବା ଶ୍ରମିକଙ୍କର ପୁରା ତାଲିକା। ଏଭଳି ସରକାର ରାଜନୀତି ଏତେ କେତେ ବର୍ଷ ହେଲା ନା ଆଜ୍ଞା, ସ୍ୱାଧୀନ ହେଲା ବୋଲିକରି କହୁଛେ, ସ୍ୱାଧୀନ ହେଇକରି ତାପରେ ସେ କ୍ୟା ସିଟି ଗୋଟେ ବନାମି ବୋଲିକରି କହୁଛେ ସରକାର। ଆଜ୍ଞା କ୍ୟା ସିଟି ବନାବା ଆଜ୍ଞା, ଲୋକେ ମୁଠେ ଖାଇକରି ଦେଇନି ପାରବାର, ଲୋକେ ଖାଇବାକେ ମୁଠେକି ଦିଅ କମ୍ ସେ କମ୍। କାମ ନ ପାଇ ପରିବାରକୁ ଧରି ହାଇଦ୍ରାବାଦ ଯାଇଥିଲେ ଗାଁର ମିଶ୍ର ସଗରିଆ ଓ ନିତ୍ୟାନନ୍ଦ ସଗରିଆ। ଦୁହେଁ କାମ କରୁଥିଲେ ଗୋଟିଏ ଇଟାଭାଟି ମାଲିକ ପାଖରେ, ହେଲେ ପାରିଶ୍ରମିକ ନ ଦେଇ ଯାତନା ଦେଲା ମାଲିକ। ଜୀବନ ବଞ୍ଚାଇ ଦୁହେଁ ସିନା ଫେରିଛନ୍ତି, ହେଲେ ପୁଣି କାମ ଖୋଜିବାକୁ ରାଜ୍ୟ ବାହାରକୁ ଯିବାକୁ ସଜ ହେଉଛନ୍ତି। ଏମିତି ତ ଆସିବା ଦେଇନି, ସେଇ ସେ ପୁରା ଲୋକ ଲଗେଇଥିଲା ଆଜ୍ଞା ମାରିବାକୁ। ବାଡ଼ିଆପିଟା କଲେ ପଇସା ଦେଲେନି? ପଇସା ଦେଲେନି ସାର୍। ଆଚ୍ଛା, କେତେ ଦିନ ସେଠି ଥିଲ? 3 ମାସ ଥିଲୁ ସାର୍। ଆପଣ ଆମେ ଯାଇଥିଲୁ ଆଜ୍ଞା ଚନ୍ଦ୍ରମପେଟ ସିଲସିଲାରେ ରହିଥିଲୁ, ଆମକୁ ସେ ମାରପିଟ କରିବାରୁ କିମ୍ବା ଆମକୁ ଅବହେଳା କରିବାରୁ ଆମେ ଲେବର କେସ୍ କରିକି ଆଜ୍ଞା ଉଧାର ହେଇକରି ଆମେ ଆସିଛୁ ଆଜ୍ଞା ଗାଁକେ। ପଇସା ଦେଇନି ଆଜ୍ଞା, ପଇସା ଦେଇନି ଆଜ୍ଞା। ରଜନାଗାର ଅଧିକାଂଶ ଘରେ ଝୁଲୁଛି ତାଲା। ପାଖାପାଖି ଥିବା ଏ 4 ଘରକୁ ଦେଖନ୍ତୁ, ବୀରବାଗ, ଟିକି ଆଡ଼ବଙ୍ଗ, ନିର୍ମଳ ଆଡ଼ବଙ୍ଗ ଓ ଲଳିତ ଆଡ଼ବଙ୍ଗ, ସମସ୍ତଙ୍କ ଘରେ ତାଲା। କେଉଁଠି ବୁଢ଼ା ବାପା ମା ପୁଅର ଫେରିବା ବାଟକୁ ଅନେଇ ବସିଛି, ତ ଆଉ କେଉଁଠି ନବବିବାହିତା ପତ୍ନୀ। ଗାଁରୁ ଦାଦନ ଯାଇ ଫେରିନଥିବା ଲୋକଙ୍କ ସଂଖ୍ୟା ବି ବେଶ ଲମ୍ବା, କିଏ କିଏ 2 ବର୍ଷ ତ ଆଉ କିଏ 3 ବର୍ଷ ହେବ ଫେରି ନାହାନ୍ତି। କୋଉଠି ଅଛି? ବୋହୁ ଅଛି? ଆଚ୍ଛା, ପୁଅ ନାହିଁ? ପୁଅ କୋଉଠି କାମ କରୁଛି? ଚାରି ଜିଲ୍ଲାର 20 ବ୍ଲକକୁ ସରକାର ଦାଦନ ପ୍ରବଣ ବ୍ଲକ ଭାବେ ଘୋଷଣା କରିଥିଲେ। ଏଥିରେ ନୂଆପଡ଼ାର କୋମନା ବ୍ଲକ ବି ସାମିଲ ଥିଲା, ହେଲେ ବାସ୍ତବତା ଆପଣଙ୍କ ଆଖି ସାମ୍ନାରେ। 300 ଦିନ ଦୂର କଥା, 100 ଦିନର କାମ ବି ପାଉନାହାନ୍ତି ଶ୍ରମିକ। ଅନେକ ଶ୍ରମିକଙ୍କ ଜବ୍ କାର୍ଡ଼ ହିଁ ନାହିଁ। ଏହା ଭିତରେ ସରକାର ଆଉ 5 ଜିଲ୍ଲାର 10 ବ୍ଲକର ଶ୍ରମିକଙ୍କୁ ମନରେଗାରେ 300 ଦିନ କାମ ଦେବାକୁ ଘୋଷଣା କରି ବଡ଼ ବିଜ୍ଞାପନ ଦେଇଛନ୍ତି। ବିଧାନସଭାର ଶ୍ରମମନ୍ତ୍ରୀ କହିଛନ୍ତି ରାଜ୍ୟର 40,028 ଜଣ ଶ୍ରମିକ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। ବଲାଙ୍ଗୀରରେ ଏ ସଂଖ୍ୟା ସବୁଠୁ ଅଧିକ 26,151। ହେଲେ ମନ୍ତ୍ରୀଙ୍କ ଏ ତଥ୍ୟକୁ ସହଜରେ ଗ୍ରହଣ କରୁନାହାନ୍ତି ବଲାଙ୍ଗୀରର ସମାଜସେବୀ, କାରଣ ଗତବର୍ଷର ସରକାରୀ ହିସାବ କହୁଛି କେବଳ ବଲାଙ୍ଗୀରରୁ ରାଜ୍ୟ ବାହାରକୁ କାମ ଖୋଜିବାକୁ ଯାଇଥିଲେ 81,000 ଶ୍ରମିକ। ଦାଦନଗଡ଼ ହେଉଛେ ବଲାଙ୍ଗୀର ଜିଲ୍ଲା, ଯେନେକି ଲକ୍ଷ ଲକ୍ଷ ଲୋକ ଯାଏସନ୍ ପ୍ରତିବର୍ଷ, କିଏ ହାତ କାଟି ହେଇକରି ଆଉଛେ, କିଏ ଗୋଡ଼ କାଟି ହେଇକରି ଆଉଛେ, ଯେନ୍ଟାକି ସେଟା ବି ସରକାର ପାଖେ ତଥ୍ୟ ନେଇନ। ଏବେ ଯଦି ଆମେ ପଚାରମା ବଲେ ତାମାନେ ଦାଦନ ମୃତ୍ୟୁ 0 ବୋଲିକି ସେମାନେ ଦେଖଉଛନ୍, ଆଉ ସେ ଯେନ୍ କହୁଛନ୍ 26,000 ବୋଲିକରି ସେ କହୁଛନ୍, ସେଟା ନିହାତି ଭାବେ ଭୁଲ ତଥ୍ୟ ସେମାନେ ଦେଉଛନ୍। ଗତ 3 ବର୍ଷରେ ରାଜ୍ୟର 153 ଜଣ ଶ୍ରମିକ ବାହାର ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟରୁ 143 ଜଣ ଶ୍ରମିକଙ୍କ ମୃତଦେହ ରାଜ୍ୟକୁ ଫେରିଥିବା ବେଳେ ବିଦେଶରୁ ଫେରିଛି 10 ଜଣଙ୍କ ମୃତଦେହ। ବାହାର ରାଜ୍ୟରେ ଶ୍ରମିକ ନିର୍ଯାତନାର କାହାଣୀ ବେଶ ଲମ୍ବା। ତେବେ ପ୍ରଶ୍ନ, କାହିଁକି ଘୋଷଣା ମୁତାବକ ଶ୍ରମିକଙ୍କୁ ମିଳୁନି 300 ଦିନର କାମ? କାହିଁକି କେବଳ ପ୍ରଚାରରେ ସୀମିତ ଶ୍ରମିକଙ୍କ ପାଇଁ କାମର ଘୋଷଣା? କୃଷି, ପର୍ଯ୍ୟଟନ ଓ ସାମୁଦ୍ରିକ ଅର୍ଥନୀତିର ଅପାର ସମ୍ଭାବନା ସତ୍ତ୍ୱେ କାହିଁକି ଆମ ରାଜ୍ୟରେ ରୋଜଗାର ପାଉନାହାନ୍ତି ଲୋକେ? ହସ୍ତତନ୍ତ ଓ ବୟନଶିଳ୍ପର ସମ୍ଭାବନାର କାହିଁକି ହେଉନି ସଦୁପଯୋଗ? ଏ କ'ଣ 24 ବର୍ଷର ପୁରୁଷାର୍ଥ? ପାଟନାଗଡ଼ରୁ ସଦାଶିବ ସରାଫ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଉମେଶ, ସଞ୍ଜୀବ ଓ ଦୀପକଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।